କିଣିବା କଥା ଭାବୁଛନ୍ତି କି? ଆଜି ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠାରୁ ଲୋକପ୍ରିୟ ଫର୍ଣ୍ଣିଚର ବ୍ରାଣ୍ଡ ବାଲେଶ୍ୱର ମୋବାଇଲ ଫର୍ଣ୍ଣିଚର, ଯେଉଁଠାରେ ଆପଣ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ସମାଧାନ ପାଇପାରିବେ। ଥାର୍ଡ ଫ୍ଲୋର ବିବେକାନନ୍ଦ ମାର୍ଗ ଅପୋଜିଟ୍ ଅଫ୍ ଷ୍ଟେଟ୍ ବ୍ୟାଙ୍କ ବାଲେଶ୍ୱର ଅଞ୍ଚଳରେ ଅବସ୍ଥିତ ମୋବାଇଲ ଫର୍ଣ୍ଣିଚର ଶୋରୁମ୍ 3000 ବର୍ଗଫୁଟରେ ବ୍ୟାପିଛି। ଶୋରୁମ୍ରେ ଆପଣଙ୍କ ଘର ଏବଂ ଅଫିସ୍ ପାଇଁ ଡିଜାଇନର ଫର୍ଣ୍ଣିଚରର ଏକ ସୁନ୍ଦର ସଂଗ୍ରହ ରହିଛି। ବେଡରୁମ୍ ସେଟ୍, ଡାଇନିଂ ସେଟ୍, ସୋଫା, ମଡ୍ୟୁଲାର କିଚେନ୍ ଏବଂ ଅନ୍ୟାନ୍ୟ ବ୍ୟାପକ ପରିସର ଅଛି। ମୋବାଇଲର ଆଧୁନିକ ଉତ୍ପାଦନ ସୁବିଧାରେ ନିର୍ମିତ ପ୍ରତ୍ୟେକ ଫର୍ଣ୍ଣିଚର ଉଚ୍ଚ ଗୁଣର ଏବଂ 1 ବର୍ଷ ୱାରେଣ୍ଟି ସହିତ ଆସେ। ମୋବାଇଲ ଏହି ସିଜନରେ ଏବଂ ଆପଣ ସୂକ୍ଷ୍ମ ଫର୍ଣ୍ଣିଚର କ୍ୟାଟେଗୋରୀ ଉପରେ 50% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପାଇପାରିବେ। ଯଦି ଆପଣ ଆପଣଙ୍କର ଟ୍ରାଡିସନାଲ ରୋଷେଇ ଘରକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣ ଏକ ମୋବାଇଲ ମଡ୍ୟୁଲାର କିଚେନ୍ ବୁକ୍ କରି ଏକ ଚିମିନି ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ସହଜ କିସ୍ତିରେ EMI ର ସୁବିଧା ରହିଛି। ତେଣୁ ଏହା ମୋବାଇଲ ଫର୍ଣ୍ଣିଚରର ଆପଣଙ୍କର ଫର୍ଣ୍ଣିଚର କଲେକ୍ସନ ଓ ଆମ ବିଶେଷଜ୍ଞଙ୍କ ବିଶେଷ ଗାଇଡଲାଇନ୍ ଓ ତତ୍ତ୍ୱାବଧାନରେ ଆପଣଙ୍କର ସ୍ୱପ୍ନର ଫର୍ଣ୍ଣିଚର କିଣିବାକୁ ଓ ଆପଣଙ୍କ ଘର ସଜେଇବାକୁ ଆଜି ହିଁ ଚାଲି ଆସନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ବିବେକାନନ୍ଦ ମାର୍ଗ ବାଲେଶ୍ୱରରେ ଥିବା ମୋବାଇଲ ଷ୍ଟୋର ପରିଦର୍ଶନ କରିବେ ଏବଂ ଆପଣଙ୍କର ସ୍ୱପ୍ନର ଆସବାବପତ୍ର ପାଇପାରିବେ। ମୋବାଇଲ ଫର୍ଣ୍ଣିଚର ସମଗ୍ର ପରିବାର ପାଇଁ ବିଶ୍ୱାସର ଏକ ବନ୍ଧନ।